ଆସିଲା ଜଳଗତ ସମସ୍ୟା। ଆଇରନ୍ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ନଦୀ ନାଳର ବିଷାକ୍ତ ଜଳ ନେଉଛି ଲୋକଙ୍କ ଜୀବନ। ପାନୀୟ ଜଳ ଯୋଗାଇ ଦେବାକୁ ପଞ୍ଚାୟତ ରାଜ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ନିମ୍ନମାନର କାର୍ଯ୍ୟ କରିଥିବା ଠିକା ସଂସ୍ଥା ହେବେ ବ୍ଲାକ୍ଲିଷ୍ଟ। ବିଜେଡି ସରକାର କେବଳ କରୁଥିଲେ ରାଜନୀତି, ଲୋକଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ କରୁଥିଲେ କେବଳ ମିଛ ପ୍ରଚାର। ଏବେ ସତ୍ତା ପରିବର୍ତ୍ତନ ହେବା ପରେ ଲୋକେ କରିଛନ୍ତି ବିଜେପିକୁ ଭରସା। ଲୋକଙ୍କ ସମସ୍ୟାର ସମାଧାନ ଲାଗି ଆକ୍ସନ ମୋଡ଼ରେ ମନ୍ତ୍ରୀ। ଲୋକଙ୍କ ହକ୍ ପାଇଁ ଅଧିକାରୀଙ୍କୁ ଚରମ ବାଣି ଶୁଣାଇଛନ୍ତି ମନ୍ତ୍ରୀ ରବି ନାରାୟଣ। ଗ୍ରାଉଣ୍ଡରେ ବୁଲି ବୁଲି ପାନୀୟ ଜଳର ସମସ୍ୟା କରିଛନ୍ତି ଅନୁଧ୍ୟାନ। ଆମ ବ୍ରହ୍ମଗିରି ମେଗା ଡ୍ରିଙ୍କିଂ ୱାଟର ସପ୍ଲାଏ ସିଷ୍ଟମକୁ ଦେଖିବାକୁ ଆସିଥିଲୁ। 60% କମ୍ପ୍ଲିଟ ହେଇଛି, ଆଉ 40% ବାକି ଅଛି। ସବୁଠାରୁ ବଡ଼ ସମସ୍ୟା ହେଲା ଯେଉଁ କମ୍ପାନୀମାନଙ୍କୁ ଦିଆଯାଇଛି 2024 ସୁଦ୍ଧା ଶେଷ କରିବା କଥା, କିନ୍ତୁ ଶେଷ ହେଇନାହିଁ। ଆଉ 3 ମାସ ସମୟ ନେଇଛନ୍ତି, ଏ 3 ମାସ ଅବଧି ଭିତରେ ଶେଷ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଏଠିକାର ଲୋକମାନେ ସାଲାଇନ୍ ୱାଟର ଉପରେ ନିର୍ଭର କରୁଛନ୍ତି, ସେହି ଦୃଷ୍ଟିରୁ 3 ମାସରୁ ଯଦି ବ୍ୟତିକ୍ରମ ହେବ ନିଶ୍ଚିତ ଭାବରେ ଆମେ ଅନ୍ୟ ପ୍ରକାର ପନ୍ଥା ଅବଲମ୍ବନ କରିବୁ। ସବୁଠାରୁ ଭଲ ଜିନିଷ ମୋ ଦୃଷ୍ଟିରୁ ଯାହା ମୁଁ ଦେଖିବାକୁ ପାଇଲି, ଯେତେବେଳେ ଗାଁରେ ପହଞ୍ଚିଲେ ସ୍ଥାନୀୟ ଗ୍ରାମବାସୀଙ୍କ ସହ ପ୍ରଥମେ ଆଲୋଚନା କରିଲେ, ଆପଣ ପାଣି ପାଉଛନ୍ତି ନା ନାହିଁ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦିଆ ହେଇଥିଲା। ମନ୍ତ୍ରୀ ମହୋଦୟ ମଧ୍ୟ ଏହା ବୁଝିଲେ କି ଯେତେବେଳେ କମ୍ପାନୀ ଲୋକେ ଆସିଥିଲେ ଏଇଠି ପ୍ରୋଜେକ୍ଟ କରିବା ପାଇଁ, ସେହି ସମୟରେ ପ୍ରତିଶ୍ରୁତି ଗ୍ରାମବାସୀଙ୍କୁ ମଧ୍ୟ ଦିଆଯାଇଥିଲା ଲ୍ୟାଣ୍ଡ ଆକ୍ୱିଜିସନ୍ ସମୟରେ। କିନ୍ତୁ ଆଜି ପର୍ଯ୍ୟନ୍ତ 2024 ମସିହାରେ ମଧ୍ୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର 3ଟି ଯାକ ବ୍ଲକର ଲୋକମାନେ ବଞ୍ଚିତ ରହୁଛନ୍ତି ସ୍ୱଚ୍ଛ ପିଇବା ପାଣି ଠାରୁ। ଡିଟେଲ୍ଡ ଡିସ୍କସନ୍ କରିଥିଲୁ ସ୍ଥାନୀୟ ଅଧିକାରୀମାନଙ୍କ ସହ, କନ୍ସର୍ଣ୍ଣ ଡିପାର୍ଟମେଣ୍ଟର ସହ, ଏବଂ ଆମର ବିଶ୍ୱାସ ଅଛି ଏବଂ ଆମର ଏଇ ଏନର୍ଜି ଆଉ ବିଲ୍ ମଧ୍ୟ ଅଛି କି ଆମେ ଏ କାମଟାକୁ ନିଶ୍ଚିତ ଭାବରେ ପୂରଣ କେମିତି କରିବୁ, ଯଥାଶୀଘ୍ର କେମିତି ପୂରଣ କରିବୁ। ବ୍ରହ୍ମଗିରି ବ୍ଲକ କୁସୁପୁର ମେଗା ପାନୀୟ ଜଳ ପ୍ରକଳ୍ପ କରିଛନ୍ତି ପରିଦର୍ଶନ। 3 ମାସ ମଧ୍ୟରେ କୁସୁପୁର ପାଣି ପ୍ରକଳ୍ପ ଦ୍ୱାରା 100ଟି ଗ୍ରାମକୁ ପାଣି ଯୋଗାଇବାକୁ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଆଇରନ୍ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ନଦୀ ନାଳର ବିଷାକ୍ତ ଜଳ ନେଉଛି ଲୋକଙ୍କ ଜୀବନ। ବିଜେପି ସରକାରରେ ବର୍ଷ ବର୍ଷର ସମସ୍ୟା ଦୂର ହେବ ବୋଲି ଆଶା ରଖିଛନ୍ତି ବ୍ରହ୍ମଗିରି ଜନସାଧାରଣ। ଆପଣ ଫାର୍ଷ୍ଟ ଟାଇମ୍ 24 ବର୍ଷ ପରେ ଦେଖୁଛନ୍ତି ମନ୍ତ୍ରୀ ଆସୁଛନ୍ତି ଗ୍ରସ୍ତ କରିବା ପାଇଁ। ବହି ସବୁ ଆମେ କାଢ଼ିଛୁ, ସବୁ ପାଠ ପଢ଼ିକି ଆସିଛୁ, କେତେ ପ୍ରେସର ହେବା କଥା, କାମ ଠିକ୍ ହେଇଛି କି ନାହିଁ, ସବୁ ସରପଞ୍ଚଙ୍କୁ ଫୋନ୍ କରାହେଇଛି, ମା ଭଉଣୀମାନଙ୍କ ସାଙ୍ଗରେ ବସିକି ଚର୍ଚ୍ଚା କରାହେଇଛି। ପେୟଜଳ କୃଷ୍ଣପ୍ରସାଦ ବ୍ଲକକୁ, ବ୍ରହ୍ମଗିରି ବ୍ଲକକୁ 100% ପହଞ୍ଚିବ, ଏ ଗ୍ୟାରେଣ୍ଟି ଯଥାଶୀଘ୍ର ପୂର୍ଣ୍ଣ କରାହେବ। ଏଠି ଆପଣ ଅଛନ୍ତି ଦେଖନ୍ତୁ, ପାଣି ବର୍ତ୍ତମାନ ପୋଚା, ମାନେ ଗନ୍ଧ ବି ହେଉଛି। ଏଇଠି ଆମେ ଛିଡ଼ା ହେଇଛୁ, ମାନେ ନଦୀର ମାନେ ପାଖରେ ଛିଡ଼ା ହେଉଛୁ, ପୋଚା ବାସ୍ନା ହେଉଛି। ସେ ପାଣି ଆପଣ ଆସିକି ବାସ୍ତବରେ ଦେଖନ୍ତୁ, ଯଦି ଆମେ ମିଛ କଥା କହୁଛୁ କି ଭାଷଣ ଦେଉଛୁ, ଆପଣ ସେ ଦିନେ ସେ ପାଣି ଗୋଟେ ଗ୍ଲାସ୍ ବି ପିଇ ପାରିବେନି। ସେ ପାଣିଟା ମାନେ କ'ଣ କହିଲ, ଟାଙ୍କିକି ଯାଉ, ସେଠି ଟାଙ୍କିରେ ବ୍ଲିଚିଂ ଆଲାର୍ମ ପଡ଼ିକି ଫିଲ୍ଟର ହେଉ, ଫିଲ୍ଟର ହେଇସାରିଲା ପରେ ଟ୍ୟାଙ୍କରେ ଯଦି ଗ୍ରାମବାସୀ ମାନେ କହିଲ, ଆମର ଯେଉଁ ଅଛି 11 ଖଣ୍ଡ ଗାଁ 14ଟା ୱାର୍ଡ଼ ଯେ ପଠାଗଲା, ଆଜ୍ଞା ସେଥିରେ ମାନେ କହିଲ ଉପକୃତ ହେଇପାରିବୁ। ସଫା ପାଣି ଆଉଛି, ଫାକ୍ଟ୍ରି ପାଣି ଆଉଛି, ମଉଦା ପାଣି ଆସିକି ସବୁ ଆସିକି ଭର୍ତ୍ତି ହେଇକିରି ନଦୀରେ ସବୁ ଭର୍ତ୍ତି ହେଇକିରି ଆମର ଚଳିପାରୁନୁ। ଆଉ ଆମେ ମାଇପି ଦେହ ଅସୁସ୍ଥ ହେଉଛି, ଲୋକଙ୍କର ଆଖି ଖରାପ ହେଉଛି, ଝାଡ଼ା ବାନ୍ତି ହେଉଛି। ସାବଧାନ, ଗ୍ରାଉଣ୍ଡରେ ବୁଲୁଛନ୍ତି ମନ୍ତ୍ରୀ। ନିମ୍ନମାନର କାର୍ଯ୍ୟ ଦେଖିଲେ ଠିକା ସଂସ୍ଥା ହେବେ ବ୍ଲାକ୍ଲିଷ୍ଟ, ବନ୍ଦ ହେବ ବିଲ୍ ଅର୍ଥ। ଆକ୍ସନ ମୋଡ଼ରେ ମନ୍ତ୍ରୀ ରବି ନାରାୟଣ ନାୟକ। ପୁରୀରୁ ମନୋଜ ପ୍ରଧାନଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।